ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶା ଲାଗେ ଗୋଟେ ସୁବର୍ଣ୍ଣ ଯୁଗ ଆସିଛି, ଯେଉଁଟାକି ଆପଣ ଡାଇରେକ୍ଟ ଦୁବାଇକି ଆଜି ଫ୍ଲାଇଟ୍ ଚାଲିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଫ୍ଲାଗଅପ୍ କଲେ। ଆଜି ଖୁସିର ଦିନ, ଗୋଟେ ସାଧାରଣ ଲୋକଟେ ଚାହିଁବ ଯଦି ଦୁବାଇକି ଯିବା ଲାଗି ସିଧାସଳଖ ଯୋଗାଯୋଗ ହୋଇପାରିଛି, ସେ ଯାଇପାରିବ। ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ସ୍ପୋର୍ଟସ୍ କ୍ଷେତ୍ରରେ ହେଉ କିମ୍ବା ଏଜୁକେସନ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସଫଳତା ସାଉଁଟିଛି ଓଡ଼ିଶା। ମୁଁ କୃତଜ୍ଞତା ଜଣାଉଛି ଆମ ବିଭାଗ ତରଫରୁ ତଥା ସାଧାରଣ ଲୋକଙ୍କ ତରଫରୁ, ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏ ପଦକ୍ଷେପ ପାଇଁ। ଯେଉଁଭଳି ଭାବରେ ପଦକ୍ଷେପ ସାଉଁଟୁଛନ୍ତି ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ। ଡିଟେଲ୍ସ ମୁଁ କହିଦେବି ଯେ ଆମେ ପ୍ରାୟ 15 ଜଣ ଆମର ବିଧାୟକମାନେ ଯାଇଛନ୍ତି, ସେଠି ଓଡ଼ିଆମାନଙ୍କର ଗୋଟେ କାର୍ଯ୍ୟକ୍ରମ ହେବାର ଅଛି, ଆଉ ଆମର କିଛି ଅଫିସର୍ସମାନେ ମଧ୍ୟ ଯାଇଛନ୍ତି, ଡିଟେଲ୍ସ ଆମେ ଦେଇଦେବୁ। ଅନରେବୁଲ ସିଏମ୍ ତ ଆସିଥିଲେ, ସେ ଫ୍ଲାଗଅପ୍ କଲେ ଏବଂ ତାପରେ ଫ୍ଲାଇଟ୍ ଛାଡ଼ିଲା ଏବଂ ଟିକେ ଲେଟ୍ ହେଲା, ଆରେଞ୍ଜମେଣ୍ଟରେ ଟିକେ ଆଗ ପଛେଇଛି, ନହେଲେ ଟାଇମିଂଟା 10 ମିନିଟ୍। ଦୁବାଇରେ ତ ଡେଫିନେଟଲି ସେଠି ଆମର ଆଡ଼ଭାନ୍ସ ଯାଇଛନ୍ତି ଟିମ୍, ଓଡ଼ିଶା ସରକାରଙ୍କର ଟୁରିଜିମ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ସେମାନେ ରିସିଭ୍ କରିବେ ତାଙ୍କୁ, ଏସବୁ ଯାତ୍ରୀଙ୍କୁ ରିସିଭ୍ କରିବେ। ରିସିଭ୍ କରିକି ସେଠି ଗୋଟେ ପ୍ରକାର ଓଡ଼ିଶା ଦିବସ ପାଳନ ହେବାର ଯୋଜନା ଅଛି। ଯାହା ଆଜିର ରେସ୍ପନ୍ସ ଯାହା ଅଛି, ଯେତିକି ଯାତ୍ରୀ ଆସିଲେ ତ ସେଇ ଦୃଷ୍ଟିକୋଣରୁ ଯାତ୍ରୀ ଯେତିକି ଆସିଲେ ତ ଡେଫିନେଟଲି ଇଟ୍ ୱିଲ୍ ହ୍ୟାଭ୍ ଏ ଲଙ୍ଗ ବେନିଫିଟ୍ ଫର୍ ଦି ଷ୍ଟେଟ୍ ପିପୁଲ, ଆଉ ଏଠି ଏହିସବୁ କାର୍ଯ୍ୟକ୍ରମ ଆମର ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଏ। ଖୁବ୍ ଶୀଘ୍ର ସିଙ୍ଗାପୁର ଏବଂ ଜୁନ୍ 3 ସିଙ୍ଗାପୁର ଫ୍ଲାଇଟ୍ ହେବାର ଯୋଜନା ହୋଇଛି। ମନ୍ତ୍ରୀ ହିସାବରେ ଅଶୋକ ପଣ୍ଡା ଅନରେବୁଲ ମିନିଷ୍ଟର ଆମର ଯାଇଛନ୍ତି ଏବଂ ଅନ୍ୟମାନେ ବିଧାୟକମାନେ ପ୍ରାୟ ସବୁ ଶ୍ରେଣୀର ଲୋକ, ମିଶନ ଶକ୍ତିର ମାଆମାନେ ଯାଇଛନ୍ତି, ଆମର ଏଇଠି ପିଲା ଯାଇଛନ୍ତି, ସ୍ପୋର୍ଟସ୍ ପର୍ସନାଲ୍ ଯାଇଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତି ବି ଯାଇଛନ୍ତି, ସବୁ ପ୍ରକାରର ଲୋକକୁ ସିଲେକ୍ଟ କରିଛନ୍ତି, ସରକାର ପଠାଇଛନ୍ତି।